ବର୍ତ୍ତମାନ ଯାହା ସୂଚନା ମିଳୁଛି IPL 2025ର ବାକି ମ୍ୟାଚ୍ରେ ଖେଳି ନ ପାରନ୍ତି ଅଷ୍ଟ୍ରେଲିଆ ଖେଳାଳି। ତେବେ ସୂଚନା ଅନୁସାରେ ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସ୍ଥଗିତ ରହିଛି IPL 2025। ବାକି ଥିବା ମ୍ୟାଚ୍ଗୁଡ଼ିକ ପୁଣି ଥରେ ଖେଳାଯିବ। ଖୁବ୍ ଶୀଘ୍ର ମ୍ୟାଚ୍ ଆରମ୍ଭ ହେବ ବୋଲି କୁହାଯାଇଥିବା ବେଳେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବାକି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଖେଳାଳିମାନେ ଅନୁପସ୍ଥିତି ରହିପାରନ୍ତି ବୋଲି କୁହାଯାଉଛି। ଯଦିଓ ଏନେଇ କୌଣସି ଅଫିସିଆଲ ସୂଚନା ମିଳିନାହିଁ, ତଥାପି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଅଷ୍ଟ୍ରେଲିଆ ଖେଳାଳିମାନେ ଅଭ୍ୟାସ କରିପାରନ୍ତି, ଯେଉଁ କାରଣରୁ ସେମାନେ ଆଉ ଆସି ନପାରନ୍ତି। ଜୁନ୍‌ରେ ଅଷ୍ଟ୍ରେଲିଆ ଟିମ୍ ଇଂଲଣ୍ଡରେ ପହଞ୍ଚିବ। ଏଠାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବ। ଜୁନ୍ 11ରୁ ମ୍ୟାଚ୍ ଆରମ୍ଭ ହେବ। ଯଦିଓ ଆହୁରି ଅନେକ ଦିନ ଅଛି, ତଥାପି ଖେଳାଳିମାନେ ସ୍ୱଦେଶ ଫେରିଥିବାରୁ ପୁଣି ଥରେ ନ ଆସିପାରନ୍ତି ବୋଲି କୁହାଯାଉଛି। କାରଣ ଅଷ୍ଟ୍ରେଲିଆ କ୍ରିକେଟ୍ ବୋର୍ଡ ପକ୍ଷରୁ ମେ 25 ପର୍ଯ୍ୟନ୍ତ ଖେଳାଳିଙ୍କୁ NOC ମିଳିଛି। ମାତ୍ର IPL 2025ର ଫାଇନାଲ୍ ମେ 30ରେ ଖେଳାଯିବ ବୋଲି ଖବର ଆସୁଛି। ଏଣୁ ଅଷ୍ଟ୍ରେଲିଆ ଖେଳାଳି କେବେ ଆସିବେ କିମ୍ବା ଆସିବେନି କିଛି ସ୍ପଷ୍ଟ ହୋଇନାହିଁ।